ମୁଁ ତାକୁ ଖୋଜୁଛି ହେଲେ ମୃତ୍ୟୁ ଆସୁନି ମୋ ପାଖକୁ। ଏମିତି ଖୁବ୍ କମ୍ ଲୋକ ହିଁ ମୁକ୍ତ କଣ୍ଠରେ କହିପାରିବେ। ଏବେକାର ମଣିଷ 60ରୁ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ସାଧାରଣତଃ 70ରୁ 80 ବର୍ଷ ପରେ ଯେକୌଣସି ବୟସ୍କ ବ୍ୟକ୍ତି ନିଜ ମୃତ୍ୟୁର ଅପେକ୍ଷାରେ ଥାନ୍ତି, ନିଜର ଶେଷ ସମୟ ବିଷୟରେ ଭାବିଥାନ୍ତି। କିନ୍ତୁ ଏଠାରେ କଥା କିଛି ଓଲଟା। ଆମେ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ ଯିଏକି ଗତ 184 ବର୍ଷ ପାର କରିସାରିଲେଣି। ବୟସ ଅଧିକ ଯୋଗୁଁ ନିଜ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି, ହେଲେ ମୃତ୍ୟୁ ଯେମିତି ତାଙ୍କ ବାଟ ଦେଇ ଯିବାକୁ ଭୁଲି ଯାଇଛି। ଆଜ୍ଞା ହଁ, ବାରାଣାସୀରେ ରହୁଥିବା ଏହି ବ୍ୟକ୍ତିଙ୍କ ନାମ ହେଉଛି ମହାଷ୍ଟା ମୁରାସି। ମୁରାସି କୁହନ୍ତି ଯେ ମୃତ୍ୟୁ ମୋ ଘରର ରାସ୍ତା ଭୁଲି ଯାଇଛି ବୋଧେ। ମୁଁ ଅନେକ ଦିନ ଧରି ତାକୁ ଅପେକ୍ଷା କରିଛି, କିନ୍ତୁ ସେ ଆସିବାର ନାଁ ନେଉନାହିଁ। ମୁରାସିଙ୍କ କହିବା ଅନୁଯାୟୀ ସେ ବାଙ୍ଗାଲୋରରେ 1835 ମସିହା ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଥିଲେ। 1903 ମସିହା ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା। ସେହି ସମୟରେ ସେ ବାରାଣାସୀ ପଳାଇ ଆସିଥିଲେ, ଆଉ ସେବେଠାରୁ ସେ ବାରାଣାସୀରେ ରହି ଆସୁଛନ୍ତି। ତାଙ୍କୁ 122 ବର୍ଷ ହେବା ପର୍ଯ୍ୟନ୍ତ ସେ ମୋଚି ଭାବେ କାମ କରି ଆସୁଥିଲେ। 1957 ମସିହାରେ ସେ ଏହି କାମ ଛାଡ଼ି ଦେଇଥିଲେ। ତାଙ୍କର ବୟସକୁ ଦେଖିଲେ ଲୋକମାନେ ତାଙ୍କଠାରେ କିଛି ଦୈବୀ ଶକ୍ତି ଅଛି ବୋଲି କୁହନ୍ତି। ମହାଷ୍ଟା ମୁରାସି କିଛି ଅଧିକାରୀଙ୍କୁ ଅନେକ ଥର ତାଙ୍କର ଜନ୍ମ ପ୍ରମାଣପତ୍ର ଏବଂ ପରିଚୟ ପତ୍ର ମଧ୍ୟ ଦେଖାଇ ସାରିଛନ୍ତି। କେବଳ ସେତିକି ନୁହେଁ, ଅନେକ ଥର ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରାଯାଇ ସାରିଛି। କିନ୍ତୁ ତାଙ୍କର ପ୍ରକୃତ ବୟସକୁ ନେଇ ଡାକ୍ତରମାନେ ଏବେ ବି ଆଶ୍ଚର୍ଯ୍ୟ। ଡାକ୍ତର ଓ ଗବେଷକମାନେ ମୁରାସିଙ୍କୁ ପ୍ରକୃତିର ଏକ ଚମତ୍କାର ବୋଲି କହୁଛନ୍ତି।